लो माँ तू से आम झुम झोटी हाँ आउ हाथ रे फूल फस्फ धरछु आज कौन की आज कौन की जेजे हाँ आज का सावित्री व्रत अछि हाय आज सावित्री व्रत अच्छा माँ तू तो बाड़ुआ झोटा आउ सावित्री ओषा कौन करू काई मोर कोन मन नाही हाय? कोन करि परिबिनी हाँ। कोन झियो नु हाय अरे बाहाइला लोक ही करि परिबे मोर बा अछंती पांच पांच पांचटा तोर अछंती अरे तोर पांच पांचटा किए अछंती बा इति तीनटा मो बॉयफ्रेंड हाँ तीनटा अछंती पांचटा व्रत नै हाँ हेला दीटा अछंती हाँ तीनटा बॉयफ्रेंड मेला बेला को जीरा तारे मुझे पापा पूजा कर देली आ हाय रे ये कहूँ मोर पांचटा बॉयफ्रेंड तीनटा बुकिंग आउ दुईटा भैकेसन अच्छी जदि मुझे कहबी या जे मुझे मो गोटे व्रत बांध खराब भावन तो नहीं तथा चेष्टा चलो जा अल्प अल्प हाँ से जस्ट रोमांस कि मैंने से जिनिस से था कथा था ए पुआ साइड क्या ए पुआ सुनी तुम कथा कैमरा केते कहबी सब कोन एफी करा जा बाहाघर पर करा जाए तुम जानी ना तुमको मु सिखे रोलिंग बाबले आसा देखि पछ पछ चलु दिया बाबले से गछ पकड़ा तो गछ पर निचे बाबले गछ बाबू कोन होला देखा गला तुम बुली बुली पड़ा चलु एठी पड़ा से बुली गलु लुसी लुसी पड़ा आगो से पड़ा सो ठीक है चलो ना जीवा रेडी हाँ रोलिंग एक्शन नंबर चलता हो क्लोज वाइड सब नहीं हाथ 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 ही करो दीदी अरे बुद्धू मोर तीनटा बॉयफ्रेंड अछंती हला तापर दुटा इमरजेंसी अछंती जे गारो जुटिला मु तापर पूजा कर ता देरो गोटे मो पई बांधो ना दीदी को कोइलु बाड़ी पड़ा छोट मोर बड़ कथा तो पे मु व्रत करबी सब आनी छथि हां हां तमे सब आनी हां पाट साड़ी आनी छ हां तमे धमला कहबो पाट साड़ी आनी आनी तमे पाट साड़ी आनी तो अन्नटा तो केते केयर करछ ओहो छाड़ से किछि न हला तमे तो मोर गटिए गली धन आ तम छाड़ मोर की अछि हां बा को अछि तमे तो मते आनी किछ धन आ पूजा कर चलनी हां पूजा कर साली मु व्रत भी पिंदी हला बुझलनी हां हां एतो तुम खाइछो ना मु खाइनी आउ सकाल तू मो उपवास रे अछि पानी बुंदे पीनी मु तुमको अपेक्षा करिके थिली तमे जे बुली बुली करके आसीछ तमे तो पूजा करी खाइ दियंदो तमे व्रत तोड़ीबार अछि ना तो मु केमि देबी हो भोग काई
ଏଇବା ଭୋଗ ହଁ ହଁ ଆଉ ଏଇ ଯୋଉ ମୁଁ ଆଉ ଗୋଟେ କ'ଣ କହିଥିଲି କଣ ଗୋଟେ କହିଥିଲି ହଁ ଏବେ ଶୁଣୁନ ଯୋଉ ଆମ ଘର ଉପର ଛାତ ଟିକେ ଅଧା ଅଛି ଆଉ କିଛି ପଇସା ଟିକେ ଦରକାର ଅଛି ଆଉ ଟିକେ ହେଲେ ହୁଅନ୍ତା ଯେ ବେଶୀ କିଛି ନାହିଁ ଟିକେ କମ ଆଉ ଛାତ ପଡ଼ିବ ସେଇଟା ମୋ ଶାଶୁ ମା ଆଜି କହୁଥିଲେ ବର୍ଷ ରଖିବେ ସାବିତ୍ରୀ ବର୍ଷ ରଖିବେ ବର୍ଷ ରଖିବେ ହଁ ସେମିତି ତ କହିବାର ଅଛି ଦିଦି କ'ଣ କରିବି ଗେଲେଇକି ଆଠି ମୋଟ ଯଦି 5ଟା ବର୍ଷ ନାହିଁ କ'ଣ କରିବ ଦିଦି ଆକ୍ସନ୍ ଯଦି 5ଟା ବର୍ଷ ନାହିଁ କ'ଣ କରିବ ଆରେ ବୁଧୁ ମୋର 3ଟା ବୟଫ୍ରେଣ୍ଡ ଅଛନ୍ତି ହେଲା ତାପରେ 2ଟା ଇମର୍ଜେନ୍ସି ପାଇଁ ରଖିଛି ଯିଏ ଯାହାର ଜୁଟିଲା ମୁଁ ତା ପାଇଁ ପୂଜା କରିଦେବି ଆଉ ତା ଦେହରେ ଗୋଟାଏ ମୋ ପାଇଁ କରିଦେଉନାହାନ୍ତି ଦିଦି କ'ଣ କହିଲୁ ଗାଡ଼ି ପୋଡ଼ା ନା କ'ଣ ତାଙ୍କର ଦିଲ୍ଲୀପ ହେଲା ହ୍ୟାଲୋ ଦିଲ୍ଲୀପ ଭାଇ କହୁଛନ୍ତି ହଁ କାଲି କ'ଣ ଜାଣିଛଟି କ'ଣ ଫୋନ୍ ରଖ କହୁଛ ମ ମୁଁ ଫୋନ୍ ରଖିବିନି ତମେ ଚୁପଚାପ ସେଇଟା ତମେ ରଖିଦବ ସେଇଟା ତୁମେ ରଖିଦବ ସେଇ ଯୋଉ ଅଧିକା ହେଲାଟା ହଁ କାଟିବ ସାର୍ ହେଲା ହଁ ଚାଲ ମୋ ତାରେ କ'ଣ ତୁ ମାଗିଲା ଇରେ ଏଇଠି ସତ୍ୟମାନ ଚାଲିଛି ସାବିତ୍ରୀ ହଉ ଗୁଣ୍ଡେଇ ପକେଇଲେ ଟୋକାଟା ପୁରା ଭିଡ଼ିଲା ଏଇ ବଢ଼ିଆ ଭିଡ଼ିଛି ଛାଡ଼ିଦିଅ ଏଇ ଛାଡ଼ିଦେବି ତାର ଦେହ ହାତ କଳିଯିବ ଏଇ ଛାଡ଼ିଦେ ଏଇ ଛାଡ଼ ନହେଲେ ତଡ଼ାରେ ପକେଇ ପାରିବ ମୋ ଦେହ ହାତ କଳେଇଗଲେ ବା ହଁ ଥାଉ କେତେ ପଇସା କହିବେନି ଓ ତତେ ମୁଁ ଯାହାର କହୁ ସେଟା କର 5ଟା ବର୍ଷ 5ଟା ବର୍ଷ ଦେଇ 5ଟା ବର୍ଷ ନେଇ କ'ଣ କରିବ ତୋର ଏଠି ମୁଣ୍ଡ ପୁରିଆ କ'ଣ ଅଛି ଦେଇ କହୁନା 5ଟା ବର୍ଷ ନେଇ କ'ଣ କରିବ ତାହେଲେ କଥା ହେଇଥିଲା ଏ ତାହେଲେ କଥା ଆରେ ପୁଅ ଆଏ ପଛା ଆଠଟାରୁ 9ଟା ଭିତରେ ଆସିବାକୁ ହେଲେ ତମକୁ ମୁଁ ମନ୍ଦିରରେ ଅପେକ୍ଷା କରି ଯୋଉ ଥକିଗଲି ଭାବିଲି ଗଛ ତଳକୁ ଟିକେ ଯାଇ ବସି ପଡ଼ିକି
ଠିକ୍ ଅଛି ଠିକ୍ ଅଛି ଇଆଡ଼େ ଦେଖୁନ ନାଇଁ ସେ ସେପଟେ ଯିବେ ସେ ଶୀଘ୍ର ରହିବେ ତମେ ଡିଷ୍ଟର୍ବ ମୁଁ ସାଡ଼େ କହିବି ବାବୁଲ ବାବୁଲ ତମ ଫ୍ରେମ୍ରେ ଯିବ ରୁହ ତମେ ସେ ଏଇ ଗଛ ପାଖରେ ଆସିବ ପୁରା ଗୋଟେ ସେ ଯିବା ପଡ଼ିବ ଫୋକସ୍ କରି ସେ ଡାଳଟା ମୁହାଗରେ ଅଛି ତାକୁ ଆଣିକି ହଁ ଚାଲ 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 ଏଇଟା କ'ଣ ଏବେ ହଁ ବାହାଘର ହେଇସାରିଲେ ଏସବୁ ଏଇ ସତ୍ୟବାନ ଆଉ ଇଏ କ'ଣ ଏଇଠି ଚାଲିଛି ଏବେ କଲେ ଆପଣ ଭଲ ବେପାର ଚଲେଇଛି ଆଉ ତମେ ଗୋଟେ କଟି ତମେ ଗୋଟେ କଟି ୟାର ଗୋଟେ ଆକ୍ସନଟା ଏମିତି ଥିଲେ ବୋଲେ ଅଲରେଡି କି ନାହିଁ ଏଇ ସତ୍ୟବାନ ଯେ ଝୁମ ତୁ ଭଲ ତାକୁ କ'ଣ କୁଣ୍ଢେଇ ଧରିଛି ହାଁ ଇଲୋ ବୋପା ହାଁ ହାଁ ଇଲୋ କ'ଣ ସେ ମୁହଁ ନଗେଇଲା ରଖିବେ ସାବିତ୍ରୀ ବ୍ରତ ରଖିବେ ବ୍ରତ ରଖିବେ କନ୍ୟା ଭାଇ କ'ଣ ମୁଣ୍ଡି ବେପାର ଛାଡ଼ିକି ବ୍ରତ ବେପାର କଲେଣି ଯୋଉ ସିଟି ଯୋଉ ବେପାର ଦିଦି ଆଉ ଭଲ ଭଲ ବ୍ରତ ଦେଲ ସେଇଟା ସେଇଟା କ'ଣ ସେଇଟା କାଇଁ କରୁଛ ଆକୁଲ ତାଙ୍କଠୁ ଲାଗିଛି ମଝିରେ ଖାଇଛି ବଡ଼ ବାଟେ କହୁନା ଆରେ ଭାଇ ବୋଟ ସେ ଧନ ଧନ ପଡ଼ିବ ଦବାକୁ ଯାଉଥିବ ମୁଁ ଏମିତି କରେ ନା ନା ଏବେ ନାହିଁ ତ ଦିନେ ତମେ କ'ଣ କହିବ ମୁଁ ବା ତମକୁ ଭଲ ପାଉଛି ବାହାଘର ତ ହବ ତା ପୂର୍ବରୁ ଆମେ ଟିକେ ଏଇଆ ରିଆକ୍ସନ୍ ଦଉନ ତମେ ଯାଇକି ବାହାଘର ତ ହବ। କେତେ ସେ କହୁଛି ବଢ଼ିଆ ଜାଣିଛ ତ ଯେତିକି ହେଲା ଶିଖ ତାକୁ ତ ବୁଦ୍ଧି ଆଉ ଟିକେ ପଛକୁ ଆସିଲେ ଏଇଟା ପଛକୁ ଆସିଲ ବର୍ଷା ଆସିଲା ଯେତିକି ବର୍ଷା ବର୍ଷା ତମେ କିସ୍ କରିବାକୁ ଯାଉଥିବ ମୁଁ ଏମିତି ମୁଁ ତ କରିଦେବି ଆଉ ଆଙ୍କୁ ସହ ରଖୁଛି ତମକୁ ଡାଇଲଗ୍ଟା ଆମେ ନେବା ପଛରେ ତମେ ଖାଲି ଦେଇଦିଅ ଭଏସ୍ଟା ନେଇଯିବି ଆସିଲ କହିବ ଯେ ଆମେ ତ ଆଉ ଆସିଲା ଲାଇଟ୍ଟା ଅନ୍ଧାର ଅଛି ମୁହଁଟା ତ ପୂର୍ବରୁ ଟିକେ ଏମିତି କହିବ ମାନେ ଏମିତି କରିବ ତମେ ତାକୁ କହିବ ସେ ତତେ ତମକୁ କହିବ ଦୁଃଖ କି ହବ ବାକି ଏଠୁ ଝିଅ ଯଦି କଥା କ'ଣ କି ଆଉ ଯେଉଁ ଇମର୍ଜେନ୍ସିଟା ଅଛି ନା ମୋ ପାଇଁ ଟିକେ କରିଦେଲେ ଟିକେ ଭଲ ହୁଅନ୍ତା ଆଉ କ'ଣ କହିଲୁ ବାଡ଼ି ପଡ଼ା ଛୋଟ ମୋରେ ବଡ଼ କଥା ରହବେ ମୋତେ ମାନ ମୋ ଦେହ ତ କ'ଣ ହେଇଗଲା ମୋ କ'ଣ ଆଉ ସବୁ ଲୁଙ୍ଗି ପଟା ସବୁ ଓଦା ହେଇଗଲାଣି ହେ କ'ଣ କରିବି ପଡ଼ିଗଲେ
ନା କ'ଣ? ଆଉ ରାଗିବିନି? ଟାଇମ୍ ଆସିକି କେତେଟା ହେଲାଣି? ତମେ ଏତିକି ବେଳେ ଆସିବାର ଥିଲା। ଆରେ ବାବା କେତେ କି କଥା ଚମକାର ଗାଡ଼ିକୁ ଚାଲୁନ ଆମେ ଚମ ହଉ ହଉ ଚାଲ ଚାଲ ହଉ ହଉ ବସ ବସ ଟିକେ ରହିଯାନ୍ତୁ।